ନମସ୍କାର ଓଡ଼ିଶାବାସୀ, ମୁଁ ଭବାନୀ। ମୁଁ ପୁଣି ଥରେ ଆସିଯାଇଛି ଅନ୍ୟ ଏକ ଭିଡ଼ିଓରେ। ମୁଁ ମୋର ଛୋଟ ଏସ୍ ସି ଏସ୍ ଟି ଭାଇମାନଙ୍କ ପାଇଁ ନେଇ ଆସିଛି ଏବଂ ମୋର ବଡ଼ ଗୁରୁଜନ ଏସ୍ ସି ଏସ୍ ଟି ଭାଇମାନଙ୍କୁ ନମସ୍କାର। ଭିଡ଼ିଓଟା କରିବାର କାରଣ ହେଇକି ଯେ ଭାଇମାନେ, ଆପଣମାନେ ଜାଗ୍ରତ ହେଇଯାଆନ୍ତୁ। କାହିଁକି ନା ଓଡ଼ିଶାରେ କିମ୍ବା ଭାରତରେ ରହୁଥିବା ଯେତେକ ବି ଏସ୍ ସି ଏସ୍ ଟି ଭାଇ ଅଛନ୍ତି, ସମସ୍ତେ ଅସୁରକ୍ଷିତ ଅଛନ୍ତି। ମୁଁ କାହିଁକି କହୁଛି? କାହିଁକି ନା ତମମାନଙ୍କ ଭିତରେ ହିଁ ଆପୋସ ବୁଝାମଣା ଖରାପ ଅଛି ଆଉ ନିଜ ନିଜ ଭିତରେ ଶତ୍ରୁତା ବଢ଼ିଯାଇଛି। ଶତ୍ରୁତା ଏତେ ବଢ଼ିଯାଇଛି ଯେ ଜଣେ ଅନ୍ୟ ଜଣଙ୍କ ନାଁ କହିଲେ ଅଲଗା ପ୍ରକାର ସିଚୁଏସନ୍ କ୍ରିଏଟ୍ କରିଦେଉଛ। ତମେ ଯୋଉ ଏଇ ଭାଇଚାରା ମଧ୍ୟରେ ଯୋଉ ଏଇ ଯୋଉ କଳହ ସୃଷ୍ଟି କରୁଛ, ଏଇ କଳହ ଯୋଗୁଁ ଅନ୍ୟ ଲୋକମାନେ ଫାଇଦା ଉଠାଉଛନ୍ତି, ତମମାନଙ୍କର ବ୍ରେନ୍ ୱାଶ୍ କରୁଛନ୍ତି ଆଉ ତମମାନଙ୍କର ନାଜାଇଜ ଫାଇଦା ଉଠେଇକି ତମମାନଙ୍କ ଠାରୁ ଠକି ସେମାନେ ହିଁ ଆଗକୁ ଯାଉଛନ୍ତି। ଆଉ ତମେ ଯେମିତି ପଛୁଆ ଥିଲ, ସେମିତି ପଛୁଆ ହେଇକି ହିଁ ରହିଯାଇଛ। ଭାଇ ଦେଖ, ଯାହା ତ ହେଇଯାଇଛି ତାକୁ ତ ଆମେ ଠିକ କରିପାରିବାନି, କିନ୍ତୁ ଯାହା ଆଗକୁ ହବ ଆମେ ତାକୁ ଠିକ କରିପାରିବା। ସର୍ବଧର୍ମ କୁଟୁମ୍ବକମ୍ ବୋଲି ଗୋଟେ ଶୁଣିଥିବେ ସମସ୍ତେ। ଆର ମାନେ କ'ଣ? ଆର ମାନେ ହେଲା ଯେ ସବୁ ଧର୍ମର ଲୋକ ଭାରତ ବର୍ଷ ରହିପାରିବେ। ସେଥିପାଇଁ ଏହାକୁ ଭାରତ ମାତା ବୋଲି କୁହାଯାଏ, କାହିଁକି ନା ମା ମମତା ସମସ୍ତେ ଢାଳି ଦିଏ। ସର୍ବଧର୍ମ କୁଟୁମ୍ବକମ୍ କହୁଛନ୍ତି କିନ୍ତୁ କରୁଛନ୍ତି ଅଲଗା। କ'ଣ ହିନ୍ଦୁ ଧର୍ମରେ ହିଁ ଉଚ୍ଚ ନିଚ କରି ଭାଗ କରୁଛନ୍ତି। ତ ଉଚ୍ଚ ନିଚ କରି ଭାଗ କଲେ କ'ଣ ହେଉଛି? ଯେଉଁମାନେ ତ ଅପର ଅପର ଅଲୱେଜ୍ ରେସ୍ପେକ୍ଟ, କିନ୍ତୁ ଯେଉଁମାନେ ଲୋୟର, ତାଙ୍କ କ'ଣ ପାଇଁ ତମେ ଲୋୟର ହିସାବରେ ଦେଖୁଛ? ତମେ ଚେଷ୍ଟା କର ଭାଇ, ତମେ ନିଜକୁ ଲୋୟର ନାହିଁ, ତମେ ତମ କେପାବିଲିଟି ବଢ଼ାଅ, ତମେ ଆଗକୁ ଉଠ। ଆଗକୁ କେମିତି ଉଠିବ? କେପାବିଲିଟି କେମିତି ବଢ଼ାଅ ଭାଇ? Education and knowledge is a weapon in which you can beat everybody. ତମ ପାଖରେ ଯଦି ଜ୍ଞାନ ଅଛି ଆଉ ତମେ ଶିକ୍ଷା ଗ୍ରହଣ କରୁଛ, ତମେ ତାହା ଦ୍ୱାରା ସମସ୍ତଙ୍କୁ ଝୁକେଇ ପାରିବ। ସମସ୍ତଙ୍କୁ କେବେ ଠକାମିର ଶିକାର ହବନି। ମୁଁ ଦେଖିଛି ଆମ କମ୍ୟୁନିଟିର ବହୁତ ସାରା ଲୋକ, ବହୁତ ସାରା ପିଲା ବହୁତ କଷ୍ଟରେ ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିବେ। ମେଟ୍ରିକ ସରିଗଲା, ଦେଖିଦେବେ ସାଙ୍ଗମାନେ କୋଉଠି କାମ କରୁଛନ୍ତି, ଭାଇମାନେ କୋଉଠି କାମ କରୁଛନ୍ତି। ଆ ସୁରାଟ ଚାଲ ଭାଇ ଯିବା। କ'ଣ ପାଇଁ ଯିବେ ନା ମୋତେ ଗୋଟେ ବାଇକ୍ କିଣିବାର ଅଛି, ମୋତେ ଆଇଫୋନ୍ କିଣିବାର ଅଛି, ରିଲ୍ସ ବନେଇବାର ଅଛି, ଟୋକି ପଟେଇବାର ଅଛି। ହଁ, ତ ଏସବୁରୁ କିଛି ମିଳୁନି ଭାଇ। ପଇସା ଅଟୋମେଟିକ୍ ଆସିଯିବ ସମୟ ଅନୁସାରେ, କିନ୍ତୁ ପଇସା ଆସିବ ବୋଲି ଚୁପ୍ ହେଇ ବସିଯିବ, ସେଇଟା ଠିକ୍ ନାହିଁ। ତମେ ଭାଇ ପାଠ ପଢ଼, ଚାକିରି କର, ନହେଲେ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କର। ହଁ, ପାଠ ପଢ଼, ବିଜନେସ୍ ଷ୍ଟାର୍ଟ କର, ନିଜର କ୍ୱାଲିଫାଇ ବଢ଼ାଅ, ନିଜ କ୍ୱାଲିଟିକୁ ଏତେ ବଢ଼ାଅ ଯେ ନିଜର ଗୋଟେ ବ୍ରାଣ୍ଡ ବନିଯିବ ଆଉ ତମ ସହିତ ଲୋକ ଦେଖା କରିବା ପାଇଁ ଚେଷ୍ଟା କରିବେ। ତମକୁ ତୁ ତା ରେ ରା ବେ ବା ଏସବୁ କହି ଯୋଉ ତମକୁ ଡାକୁଛନ୍ତି, ସେସବୁ ନ କରି ତମକୁ ତମ ନାଁ ଧରି ରେସ୍ପେକ୍ଟଫୁଲି ସମ୍ବୋଧନ କରିବେ, ତାର ମଜା କେତେ ସୁନ୍ଦର। ମୋ କହିବା କଥା ବୁଝୁଛ ନା? ତେଣୁ ଭାଇ, ଝିଅ ପଛରେ ପଡ଼ନି। ଆଉ ମୁଁ ଜାଣିଛି ଝିଅ ପଛରେ ତମେ ପଡୁଛ। ଝିଅ ଖରାପ ନୁହନ୍ତି, ଖରାପ ତମମାନେ। ତମେମାନେ ପଢୁଛ ଆଉ ନିଜ କ୍ୟାରିୟରକୁ ଭୁଲି ଯାଉଛ। ତମମାନେ ତମ ନିଜ ବାପା ମାର କ୍ୟାରିୟର, ନିଜ ବାପା ମାର କଥା ବି ଭୁଲି ଯାଉଛ ଭାଇ। ଆରେ ମୁଁ ତ ଦେଖିଛି, ମୋର ବହୁତ ସାଙ୍ଗ ମୋ କେସ୍ରୁ ବି, ଅଦର କେସ୍ରୁ ବି କମ୍ ଏଜ୍ରେ ଲଭ୍ କରିଦେଲେ। ଇଆଡ଼େ ଗର୍ଲଫ୍ରେଣ୍ଡ ସହିତ କଥା ହଉଥିବେ ଆଉ ତାଙ୍କ ଘରୁ ଆସିବ ଫୋନ୍, ବାପାଙ୍କ ଫୋନ୍ଟା କାଟା, ସ୍ୱାଇପ୍। ମମିର ଫୋନ୍ ହେଲା, ସ୍ୱାଇପ୍। ହଁ, ଘରୁ ବଡ଼ ଭାଇ ଫୋନ୍ କଲା, ସ୍ୱାଇପ୍। ଆଉ ଥରେ ବାପାର ଫୋନ୍ ଆଇଲା, ସ୍ୱାଇପ୍। ମମିର ଫୋନ୍ ଆଇଲା, ସ୍ୱାଇପ୍। ଆଉ ଥରେ ମମିର ଫୋନ୍ ଆଇଲା, ତ ବୁଝା ପଡ଼ୁନି, ମୁଁ ବିଜି ଅଛି, ସାଙ୍ଗମାନଙ୍କ ସହିତ ଅଛି, ଦେଖୁଛୁ ପରା ମୁଁ କଥା ହଉଛି, ମୁଁ ଖାଇବିନି ଭାଇ, ଯା। क्या हुईस, क्या हुईस भाई, क्या हुईस? This is not fair यार, this is not fair. ଆମେ ଏତେ ବି ଖରାପ ନାହିଁ। ଆରେ ଯିଏ ଯାହା କରୁଛି କରୁ, ଆମେ ତ ଆମକୁ ସୁଧାରି ପାରିବା ଭାଇ। ଆମେ ଜାଣିଛନ୍ତି ରାସ୍ତାରେ ଗଲେ ଆକ୍ସିଡେଣ୍ଟ ହବ, ଆମେ ହେଲମେଟ ପିନ୍ଧିବା। ଆମେ କହିବା ନାଇଁ, ମୋର ହେୟାର ଷ୍ଟାଇଲ ଖରାପ, ଆମେ ହେଲମେଟ ପିନ୍ଧିବାନି, ଆକ୍ସିଡେଣ୍ଟ ହବ, ମରିବା। ତାପରେ ଆମ ଘରକୁ ଗୋଟେ ଓକିଲ ଆସିବ, ଆମ ପୁଅ ଆକ୍ସିଡେଣ୍ଟରେ ମରିଗଲା, ତାର ଇନ୍ସୁରାନ୍ସଟା କ୍ଲେମ୍ କରିଦବା, ଏତିକି ସେତିକି ପଇସା ମିଳିବ, ଘର ଲୋକ ପଇସା ପାଇବେ। ତାପରେ କ'ଣ ଏଇଟା ମୋ ଭିଡ଼ିଓ ଦେଖିଲା ପରେ କେତେ ପୁଅ ଭାବିବେ, ବଞ୍ଚିବା ତ ପଇସା କମେଇ ପାରିନଥିଲି, ମରିଗଲେ ଦେଇଦେବେ। କ'ଣ ଅଛି? ତୁ ମରିଗଲୁ ବୋଲି ଏତିକି ହିଁ ପଇସା ପାଇଲୁ। ଯଦି ବଞ୍ଚିଥାନ୍ତୁ ତାର 10 ଗୁଣ ପଇସା କମେଇ ପାରିଥାନ୍ତୁ। ଏ ଜିନିଷଟା ମନେ ରଖିରେ ଭାଇ, ବୁଝିଲା? ଦୁନିଆ ବହୁତ ଛୋଟ ଆଉ ବହୁତ ନିରୀହ, ଦୟା ଦେବନି କେବେ। ତୁ ଯଦି ନ ଲଢ଼ି ଶିଖିଲୁ, ଯଦି ନ ପାଟି ଖୋଲି ଶିଖିଲୁ, ତୋ ଭଏସ୍କୁ ସବୁବେଳେ ସେମାନେ ଡାଉନ୍ କରିଦେବେ। ମୁଁ କହୁନି ଯେ ଅପର କାଷ୍ଟ ଲୋକ ହିଁ ଖରାପ, ନାଇଁ ଭାଇ, ଆମ କମ୍ୟୁନିଟି ଲୋକ ବି ଖରାପ ଭାଇ, ଆମ କମ୍ୟୁନିଟି ବି ଲୋକ ଖରାପ। ଆମ କମ୍ୟୁନିଟି ଲୋକ ମଦ ପିଇକି ଆସିବେ ସନ୍ଧ୍ୟା ହେଲେ, ଏଇ ତୋ ଏଇଦି ତୋ ସେମିତି, ତୋତେ ଦେଖିଦେବି, ତୋତେ ଉଡ଼ିଦେବି, ତୋତେ କରିଦେବି କରିଦେବି। କିନ୍ତୁ କେସ୍ଟେ କଲା ପରେ ଏ ଭାଇ ଆମେ କ'ଣ ପାଇଁ ଏମିତି ହେବାରେ, ଆମେ ଜାତି ଭାଇରେ ଅଛନ୍ତି ଭାଇ କାହିଁ? ତ ମୋର ମୂଳ ଜିନିଷ କହିବା କଥା ଯେ ସର୍ବଧର୍ମ କୁଟୁମ୍ବକମ୍ ବୋଲି ଯେଉଁ ସରକାର କହୁଛନ୍ତି ଆଉ ଯେଉଁ ଆଗରୁ ଆମର ନିୟମ ଅଛି ଭାଇ, ଯଦି ଆମକୁ ସେମାନେ ଅଧିକାର ଦେଉନାହାନ୍ତି ତ ଅଧିକାର କେବେ କେବେ ଦୟାରେ ଦିଏନି ନା ଭାଇ, ଅଧିକାର ଛଡ଼େଇକି ଆଣାଯାଏ। ଛଡ଼େଇକି ଆଣିବା ପାଇଁ ହେଲେ ତମକୁ ଶିକ୍ଷା ଆବଶ୍ୟକ। ଆଉ ତମେ ତ ସ୍କୁଲ ଯିବନି, ଶିକ୍ଷା ପାଇବନି, ଛଡ଼େଇବ କ'ଣ? ସବୁବେଳେ ଛଡ଼େଇବାର ଶିକାର ହବ। ତେଣୁ ମୁଁ ମୋର ସମସ୍ତ SC ST ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ବାହାରେ କାମ କରୁଛନ୍ତି ନିଜର ସମ୍ବିଧାନକୁ ପଢ଼ନ୍ତୁ। ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ତମ ପାଖରେ ବହୁତ ବଢ଼ିଆ ଅପରଚୁନିଟି ଅଛି, ତମେ ବହୁତ ଭଲସେ ପଢ଼ିପାରିବ। ଆଉ ମୁଁ କହୁଛି ଯଦି ଆମ କମ୍ୟୁନିଟିରେ କିଏ ଜଣେ ଅପର ଲେଭେଲ ରହିଲା ନା, I feel proud ଯେ ମୁଁ ଆ କମ୍ୟୁନିଟିର ଲୋକ, ମୁଁ ତା କମ୍ୟୁନିଟିର ଲୋକ କହିକି ମୁଁ ଫିଲ୍ ପ୍ରାଉଡ଼ କରିବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଭାଇ, ହାଡି, ବାଉରି, ଦଣ୍ଡାସି, ମୋଚି, ପାଣ, କ'ଣ ଧୋବା, ଇରେ କେଉଟ, ଏଣ୍ଡ୍ରା ଏଣ୍ଡ୍ରା, ଇରେ ଭାଇ ସବୁ ତ ଏସି, ସବୁ ତ ଏସ୍ ଟି। ଆମେ ତ ଏସିରେ ରହିଲେ 96 ପ୍ରକାର ଜାତି। ତମେ କହିବ ସିଏ ହାଡ଼ି ପିଲା ତା ଦେଲେ ମୁଁ ବହି ଖାଇବିନି, ଇଏ ବାଉରି ପିଲା ତା ଦେଲେ ମିଶିବିନି, ଇଏ ଧୋବା ପିଲା ତାଙ୍କର ପାଲଟା ଲୁଗା ସଫା କରୁଛନ୍ତି ତା ଦେଲେ ମୁଁ କଥା ହେବିନି, ଅମକ ସମକ ଢେଙ୍କି ମାଲ କ'ଣ ଭାଇ? भाईचारा बढ़ाओ, मिसिକି ରୁହ, झुंड में रुहो। जब शेर झुंड में आते हैं ना तबाही करके जाते हैं। हम लोग शेर है, शेर। ତ ଶିକାର କରିବା ଅସ୍ତ୍ରରେ ନାହିଁ, କଲମରେ ଶିଖ। ଜ୍ଞାନୀ ହୁଅ, ଶିକ୍ଷିତ ହୁଅ, ଆଗକୁ ବଢ଼, ନିଜ ବାପା ମାର ନାଁ ବଢ଼ାଅ। ଯେତେବେଳେ ତମେ ଜ୍ଞାନୀ ହବ ନା ଭାଇ, ପୋଲିସକୁ ଯୋଉ ଡରୁନ ସେମାନେ ସେଲ୍ୟୁଟ୍ ମାରିବେ। ତ ପୋଲିସକୁ ସେଲ୍ୟୁଟ୍ ମାରିବା ପାଇଁ ଦିଅ ଭାଇ। ତମେ କାହିଁ ପୋଲିସକୁ ଆଜ୍ଞା ସାର୍ ଆଜ୍ଞା ସାର୍ ହେଇ ଗୋତା ପଡ଼ୁଛ? ଗୋତା ପଡ଼ିବା ଆବଶ୍ୟକ ନାହିଁ। ଶିକ୍ଷିତ ହୁଅ, ସୁରକ୍ଷିତ ହୁଅ। ଶିକ୍ଷିତ ହୁଅ, ସୁରକ୍ଷିତ ରୁହ। ଆଉ ଥରେ କହୁଛି, ଶିକ୍ଷିତ ହୁଅ, ସୁରକ୍ଷିତ ରୁହ। ରହିଲି, ନମସ୍କାର। ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ।